ହୋମୱାର୍କଟା କରୁଛୁ ବୋଲି ନା ନବୀନ ନା ମୋଦି କେହି କାମ ଦେଉନାହାନ୍ତି ଆମକୁ। ହୋମୱାର୍କ କରୁଛୁ ବୋଲି ଆମେ କହୁ ଯେଉଁଟା, କାମରେ ଆମର ଫିଲ୍ଡରେ ଅଲଗା, ଫିଲ୍ଡରେ ଆମେ କାହା ସହିତ କମ୍ପ୍ରମାଇଜ୍ ନାହିଁ, ନୁହଁ ନବୀନ ପଟ୍ଟନାୟକ, ନୁହଁ ନରେନ୍ଦ୍ର ମୋଦି। ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ କାମ କରିଛି ଆମ ଅଞ୍ଚଳର, ତାକୁ ବି ଆମେ ପ୍ରଶଂସା କରୁଛୁ, କାରଣ ଲୋକଙ୍କ କାମ ସେ କରିଛି। ହାରାହାରି ମୁଁ ଏଇ ଭିତରେ ଦେଖିଲି ପ୍ରାୟ 500 କୋଟି ଟଙ୍କାର କାମ ଜଟଣୀ ଏରିଆରେ କରିଛନ୍ତି, ଖାଲି 300 କୋଟି ପିଇବା ପାଣି, 115 କୋଟି ଦେଇଛନ୍ତି ଆମର ଦାରୁଠାଙ୍ଗରେ ଯେଉଁ ମହିଳା ଗଦିଆ ହେଉଥିଲା ତାକୁ ଉଠାଇବା ପାଇଁ, ଏବଂ ରୋଡ଼ ପାଇଁ ଦେଇଛନ୍ତି 200 କୋଟି, ୱାଟର ସପ୍ଲାଇ ପାଇଁ ଦେଇଛନ୍ତି 350 କୋଟି ଖୋର୍ଦ୍ଧା ଜଟଣୀ। ତେଣୁ କାମ କରିଛନ୍ତି ଧନ୍ୟବାଦ, କିନ୍ତୁ ଫିଲ୍ଡ ପାଇଁ ନୁହଁ, ଦେଶ ପାଇଁ ନୁହଁ, ରାଜ୍ୟ ପାଇଁ ନୁହଁ। ଭାଇ ନବୀନ ବାବୁ, ତୁମର ଘନିଷ୍ଠତା ଅଛି ମୋଦି ସହିତ, କ'ଣ ତା କରୁଛ? 95,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, କୋଇଲା ବାବଦରେ, ଲୁହାପତ୍ର ବାବଦରେ, ଇଲେକ୍ଟ୍ରି ବାବଦରେ, ଆପଣ FCI 15 କୋଟି ଟଙ୍କା ବାବଦରେ, କାହିଁ ରେଲୱେରେ, କାହିଁ କାହିଁ? ତେଣୁ ଆପଣ ଚାପ ଦିଅନ୍ତୁ, ଆମେ ଦହିଆରେ ମାଗୁନେ, ଆମ ରାଜ୍ୟ ପାଇଁ ମାଗୁଛୁ ଆମେ, ଆମର ହକ୍ କୋଇଲା ରୟାଲିଟି ମିଳିବ, ରେଲୱେ, ଏନର୍ଜି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କାହିଁ 95,000 କୋଟି ଟଙ୍କା ବାକି ଏଇନା ରେଲୱେ ଭାରତ ସରକାର ଉପରେ, ମୋଦି ସରକାର ଉପରେ ଆଣ, ଆମ ରାଜ୍ୟର ବିକାଶ ହେବ, ପିଇବା ପାଣି, ଜଳସେଚନ, କ'ଣ ପାଇଁ?